जय जगन्नाथ। गुड मॉर्निंग एवरीवन, मु लिपुन आपण मानको लिपुन ओडिया टीवी चैनल को बहुत बहुत स्वागत करुची। आज होची नवंबर मास 1 तारीख बुधवार। आज सकाळ रो कोन टॉप न्यूजेस रहिची चलंतु देखि नबा। ता पूर्वरु समस्त चैनल को सब्सक्राइब करी पाखर थिबा ऑल बेल आइकन को दबे दियंतु, कोन जहां भी लेटेस्ट इन्फॉर्मेशन रहिबा आपण माने सर्वप्रथमे देखि पारिबे। तो देखंतु भिडियोटी निहाति शेष पर्यंत देखिबे, कारण संपूर्ण इन्फॉर्मेशन आपण माने पाई पारिबे। तो चलंतु आज तार टॉप न्यूजेस कोन रहिची देखि नबा, लेट्स स्टार्ट। प्रथम अपडेट रही बालेश्वर बलांगीर जिले में आम ओडिशा नवीन ओडिशा कार्यक्रम शुभारंभ कले मुख्यमंत्री नवीन पटनायक। प्रति पंचायत पाइबे 50 लाख टंका। परवर्ती अपडेट रही आज राज्यर 10 जिले हेबनी घरोई बस धर्मघट। कलाहांडी जिला सहित यार आखपाख 10 जिले धर्मघट हेबनी। ब्लॉक रु जिला को लक्ष्मी बस चलिए धर्मघट हेबो बोली संघ पूर्वरु कहिथिला। तबे गतकाली सरकारंक सहित आलोचना परे धर्मघटरु घरोई बस मालिक संघ ओहरीथिबा सूचना रहिछि। परवर्ती अपडेट रहिछि गणशिक्षा विभागर मैट्रिक परीक्षा चिंता। जीरो एफ मिशन उपरे गुरुत्व। पिला पास न हेले दायी रहिबे अधिकारी। दिनकु 10 रु 14 घंटा पढ़िबाकु परामर्श। गणशिक्षा विभाग को मैट्रिक पिलांकर चिंता। मैट्रिक पिलांक पाई निर्देशावली जारी करिछि गणशिक्षा विभाग। राज्यर समस्त हाई स्कूल ले जेपरी जीरो एफ मिशन तथा 100% रिजल्ट करिबे से उपरे गुरुत्व दिया जाइछि। स्कूल 5% पिला जेपरी A1 ग्रेड हासिल करंती से दिगरे पदक्षेप नेबा पई कुहा जाइछि। खोर्धा जिला रे आरंभ होइतिबा सुनिश्चित कार्यक्रम को समस्त जिला रे लागू करिबाकु ओसेबा पक्षरु समस्त जिला शिक्षा अधिकारी को कुहा जाइछि। जदि ब्लॉक रो कोनोसी विद्यालय 100% रिजल्ट न करंती सेथिपाई बीयू एबीयू प्रधान शिक्षक सीआरसीसी विषय भित्तिक शिक्षक मेंटर शिक्षक उत्तरदायी रहिबे। मैट्रिक परीक्षा देबाकु थिबा छात्र छात्री निजकु किपरि प्रस्तुत करिबे सेथिपाई गणशिक्षा विभाग पक्षरु परामर्श दिया जाइछि। गणशिक्षा विभागर जीरो एफ मिशन दिनकु 10 रु 14 घंटा पढ़िबा सहित 6 रु 7 घंटा सुअंतु, बाकी समय अलगा कामरे लगाइबा पई परामर्श। राति 10टा रु भोर 4टा किंबा राति 11टा रु भोर 5टा जाए सोइबे। उठिबा परे योग व्यायाम करिबा द्वारा एकाग्रता बढ़ी थाए। परीक्षा समय रे बाहर तेलचुक्त खाद्य खातु नाही, संतुलित और सुषम खाद्य ग्रहण करिबा आवश्यक। दिनकु 6 रु 8 ग्लास सुषम पानी पियंतु, एहा द्वारा खाद्य सहजरे हजम होइजिव। दिनकु 5टी अधिवेशन रे विभक्त करि पाठ पढ़ंतु। सोइबा पूर्वरु गरम क्षीर किंबा नख उषुम लेंबु पानी पियंतु जहाद्वारा निद भल हेबो एवं तापर दिन मन फूर्ति रहिबो आ पाठपढ़ारे मन लागिबो। परवर्ती अपडेट रहुछि चलित वर्ष एल निनो प्रभावरे कमिबो शीत। एने भारतीय पाणीपाग विभागर पूर्वानुमान करिछि। नवेम्बर उत्तर भारत एवं मध्य भारतर किछि स्थान को छाड़ी देशर अन्य सबु अंचलरे स्वाभाविक ठारु अधिक रहिबो तापमात्रा। सर्वाधिक सर्वनिम्न तापमात्रा स्वाभाविक ठारु अधिक रहिबो बोली सूचना रहिछि। परवर्ती अपडेट रहिछि वरिष्ठ नागरिकंकर तीर्थयात्रा योजना। ए वर्ष ब्रह्मपुर आरंभ होइछि अभियान। 5टी जिल्लार मोट 970 जन वरिष्ठ नागरिक ट्रेन जोगे यात्रा आरंभ करिछंती। एमानक मध्यरे गंजाम जिल्लार 548, नयागढ़ जिल्लार 150, गजपति जिल्लार 90, कंधमाल जिल्लार 114, बौद्ध जिल्लार 68 जन सामिल थिबा तथ्य रहुछि। परवर्ती अपडेट रहुछि नुआपड़ारे कलरापतिया बाघ आतंक घटना। गतकाली शिशु मारिबा घटनारे प्रतिक्रिया रखिछंती सुनाबेड़ा डीएफओ महादेव बुडाइक बोली सूचना रहुछि। से कहिछंती एहा अत्यंत दुखदायक, जंगल पार्श्ववर्ती अंचलर रहुतबा लोकमानंकु डीएफओ माने निज पिला परी देखंतु बोली जंगल ओ परिवेश मंत्री कहिछंती। परवर्ती अपडेट रहुछि टंका बदलाइले मिलुछि मजूरी। 2000 टंकिया नोट बदलाइबाकु आरबीआई आगरे लोकंकर लागिछि लंबा लाइन। 2000 टंकिया 10 नोट बदलाइले असली मालिकंक ठारु मिलुछि 300 टंका। टंका बदलाइले मजूरी मिलुथुबा नै सूचना देइछंती लाइनले छिड़ा होइथिबा किछि व्यक्ति। नोट बदल पई मजूरी नै भुवनेश्वर रिजर्व बैंक सामनारे छिड़ा होइछंती अनेक लोक बोली सूचना रहुछि। किछि व्यवसायी लोकंक जरियारे नोट बदलाउथबा जना पडिछि। दैनिक 500 रु 700 लोक नोट बदल करुछंती, हेले डेड लाइन परे भी टंका बदल को नहीं साधारण अनेक प्रश्न उठुची। परवर्ती अपडेट रहुछि ओडिशार 26तम राज्यपाल भाव शपथ नेले रघुबर दास।
शपथ पाठ कराइले हाइकोर्टर मुख्य विचारपति। परवर्ती अपडेट रुचि भारतरु थाइलैंड यात्रा करबा को योजना करथुबा लोकों पई आसिला खुशी खबर। थाइलैंड जिबा पई सेमानकु आउ भिसा दरकार नाही। थाइलैंड रो सरकारी मुखपात्र कहिसंती जे भारत एवं ताइवान लु आसुथुबा लोकों पई भिसा आवश्यकता छाड़ करा जिबो बोली तथ्य रुचि। तो जाके छाड़ आसंता मासरु मे मास 2024 पर्यंत दिया जिबो। परवर्ती अपडेट रुचि आपल आईफोन हैकिंग मामला। केन्द्रमंत्री अश्विनी वैष्णव कहिले 150 देश में दि जाइए सतर्क सूचना। परवर्ती अपडेट रुचि आज मुख्यमंत्री नवीन पटनायक कलाहांडी ग्रस्त जहाँक नहीं उत्सव मुखर हो कलाहांडी। आज कलाहांडी प्रतिष्ठा दिवस होता बेले जिलावासी प्राय 1200 कोटी टंकार भेटिदेवे मुख्यमंत्री नवीन पटनायक। एने जिला प्रशासन पक्षर जोरदार प्रस्तुति होता तथ्य रोचे। ता सहित लक्ष्मी बस शुभारंभ करे। परवर्ती अपडेट रुचि ओडिशा सरकार स्वतंत्र कार्यक्रम जगा मिशन अधीन भुवनेश्वर महानगर निगम योग्य बस्ती हिताधिकारी द्वितीय पर्याय भूमि अधिकार प्रमाणपत्र बंटन हो गतकाली तीनोटी जोन में 5542 LRC बंटन कर सूचना रुचि। भूमि अधिकार पत्र बंटन बेले समस्त जोन में स्थानीय विधायक उपस्थित थे। परवर्ती अपडेट रुचि कार्तिक मास आरंभ होवा दर आकाश छुआ होता देखापी मिली। विभिन्न स्थान में पर दर 60 टंकार ऊपरको देखापी मिली। 60 टंकार तौकू कौन सी पनीपरिया ना देखापी मिलू। तो जहाँफल कार्तिक मसरे अधिकांश व्यक्ति निरामिष भोजन उपरे निर्भर करुवा बेले पर दर वृद्धि खाऊटी और हबिष्याली मानों पर मुंड व्यथार कारण पलटि। परवर्ती अपडेट रुचि केन्द्र सरकार त्रुटिपूर्ण नीति। कंदा पिज दीपावली सुधा 100 छुईब पिज दर बोली सूचना रुचि। तो बर्तमान पिज दर विभिन्न स्थान में 60-70 टंका विभिन्न जगह 80 टंका भी बिक्री हो। तो दीपावली सुधा आउरिया दर वृद्धि पाइब आ 100 टंकारे पहुंचिबो बोली आशंका करा जाउछि। परवर्ती अपडेट रुचि नर्सिंग ऑफिसर नियुक्ति रे घोटला। OSSC ऑफिसागरे आशाई नर्स को धारणा। नर्सिंग ऑफिसर नियुक्ति रे घोटला अभियोग करिसंती आशाई नर्स। एहाकु नै OSSSC ऑफिसागरे धारणा देइचंती आशाई नर्स माने। पूर्वरु तालिकारे नाम थिबा बेले सर्टिफिकेट जांच करिथिले OSSSC पर चाकरी देहबा नै देइथिले आश्वासना। किंतु बिना कारण 328 आशाई नाम चूड़ा तालिकारु बाद पड़ा सूचना रही जहाक नहीं देखादी असंतोष। 7428 नर्सिंग ऑफिसर पोस्ट पर विज्ञापन प्रकाश पाई बेले परीक्षा पर 4500 परीक्षार्थी उत्तीर्ण होते जो मानकर गत अगस्त मासरे सर्टिफिकेट जांच करने सहित चाकरी पक्का हाबा कथा कुआ जाइतिला। किंतु परवर्ती समय सेमानको नाकु काटी दिया जाइतिबा सूचना रुचि। परवर्ती अपडेट रुचि बन्या जलरे बुडीगला कोटी कोटी टंका। हजार की लक्ष नुए बरंग 400 कोटी टंका। महाराष्ट्र नागपुर एक ब्यांक 400 कोटी टंका बन्या पानी रे धुई होई जाइछि। 23 सेप्टेम्बर आसीथिबा बन्या पानी रे एही टंका नष्ट होई जाइथिबा कथा कुहा जाइछि। परवर्ती अपडेट रुचि विश्वरे ओडिसा रो मिलेट मिशन बड़ मॉडल साजिछि। आसंता 9 और 10 तारीख में भारत प्रथम राज्य भाव ओडिशा रे आयोजन होब दुईदिनिया आंतर्जातिक मिलेट मिशन। एथिरे प्रदर्शनी प्रतियोगिता और जलवायु परिवर्तन समय रे मिलेट किपरी बरदान साजिछि सेने आलोचना होब। परवर्ती अपडेट रुचि ओडिया सुटर श्रीलंका षडंगी को ओलंपिक टिकेट। 2024 प्यारिस ओलंपिक टिकेट हासिल करिसंती ओडिया सुटर श्रीलंका षडंगी। 50 मीटर 3 पोजिशन राइफल इभेन्ट पाई से पाई ओलंपिक टिकेट। परवर्ती अपडेट रुचि वायु प्रदूषण को नहीं सुप्रीम कोर्ट को उद्वेग प्रकाश। 5 राज्य को वायु प्रदूषण मुकाबिला उपाय मागिले कोर्ट बोली सूचना रुचि। ये जो 5 राज्य रुचि दिल्ली उत्तर प्रदेश पंजाब हरियाणा एवं राजस्थान। परवर्ती अपडेट रुचि एवं फेसबुक एवं इंस्टाग्राम आसबनी आड। मेटा लॉन्च कला सब्सक्रिप्शन प्लान। मेटा निज इंस्टाग्राम एवं फेसबुक यूजर को एक बड़ छटका एवं दुईटी प्लाटफर्म यूजर को टंका देवा को पड़ीपे तथ्य रोचे। मेटा इंस्टाग्राम एवं फेसबुक आड फ्री सब्सक्रिप्शन आनी सूचना रोचे। तो जदि आपण मैंने आड देखापी चाहूना तेल आपण मानक 881 टकर
1145 ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଅପଡେଟ୍ ରହୁଛି ଶିମିଳିପାଳ ପାଦଦେଶରୁ ବନ ବିଭାଗର ସର୍ଚ୍ଚ ଅପରେସନ, 71 ବନ୍ଧୁକ ଜବତ ହୋଇଛି। ଶିମିଳିପାଳ ପାଦଦେଶରୁ ପୁଣି 71 ଦେଶୀ ବନ୍ଧୁକ ଜବତ ହୋଇଛି। ଶିମିଳିପାଳରେ ପୋଲିସ ଓ ବନ ବିଭାଗ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟ ସର୍ଚ୍ଚ ଅପରେସନ ଜାରି ଥିବାବେଳେ ବନ୍ଧୁକ ଜବତ ନେଇ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି ପୁରୀରେ ଦଲାଲ ସକ୍ରିୟ, ସରକାରୀ ହବିଷିଆଳି ଶିବିରରେ ରଖାଇ ଦେବାକୁ କହି ହଜାର ହଜାର ଟଙ୍କା ଲୁଟୁଛନ୍ତି ଦଲାଲ। ଗତକାଲି ଏଭଳି ଘଟଣା ଦେଖିବା ପାଇଁ ମିଳିଛି ବଗଲା ଧର୍ମଶାଳା ସରକାରୀ ହବିଷିଆଳି ଶିବିରରେ ବୋଲି ସୂଚନା ରହୁଛି। କିଛି ହବିଷିଆଳି ଅନଲାଇନ୍ ପଞ୍ଜୀକରଣ ନକରି ପହଞ୍ଚିଥିଲେ, ମାତ୍ର ବ୍ରହ୍ମଗିରି ଅଞ୍ଚଳର ପରିଚୟ ଦେଇ କିଛି ଦଲାଲ ହବିଷିଆଳିଙ୍କଠାରୁ ଟଙ୍କା ଲୁଟିବା ପାଇଁ ଉଦ୍ୟମ କରିଥିବା ସୂଚନା ରହୁଛି। ସରକାରୀ ହବିଷିଆଳି ଶିବିରରେ ରଖାଇ ଦେବାକୁ କହି ଟଙ୍କା ଲୁଟ, ଜଣେ ଦଲାଲ ଅଟକ, ଦୁଇ ଫେରାର ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି କାର୍ତ୍ତିକ ମାସ ଆରମ୍ଭରୁ ଶ୍ରୀମନ୍ଦିରରେ ଏବେ ଅଭଡ଼ା ଦର ଉପରମୁହାଁ ହୋଇଛି, ତ ଯାହାକୁ ନେଇ ଭକ୍ତମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି ନଭେମ୍ବର 1 ବା ଆଜିଠାରୁ ଆରମ୍ଭ ହେବ ଇକୋ ରିଟ୍ରିଟ୍ 2023-24। ଚଳିତ ଥର 3 ମାସ ଧରି 7 ଜାଗାରେ ଅନୁଷ୍ଠିତ ହେବ। କୋରାପୁଟ, କୋଣାର୍କ, ସାତକୋଶିଆ, ଭିତରକନିକା, ଦାରିଙ୍ଗବାଡ଼ି, ହୀରାକୁଦ ଓ ପାଟି ସୋନାପୁର ବେଳାଭୂମିରେ ପର୍ଯ୍ୟଟକମାନେ ନିଆରା ଅନୁଭୂତି ସାଉଁଟିବେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ପିଆଜ ଦର ବୃଦ୍ଧି ନେଇ ରାଜରାସ୍ତାରେ ଗର୍ଜିଲା ଛାତ୍ର କଂଗ୍ରେସ। କୃଷିମନ୍ତ୍ରୀ ରାଜା ସ୍ୱାଇଁଙ୍କ ସରକାରୀ ବାସଭବନ ସାମ୍ନାରେ ଚାଲିଛି ପିଆଜ ବିକ୍ରି, ଟୋକେଇରେ ପିଆଜ ଭର୍ତ୍ତି କରି ମୁଣ୍ଡେଇ ବିକୁ ବିକ୍ରି କରୁଛନ୍ତି। ପ୍ରତି ପିଆଜ କିଲୋ 20 ଟଙ୍କାରେ ବିକ୍ରି କରାଯାଉଛି। ପିଆଜର ଆକାଶଛୁଆଁ ଦର ବୃଦ୍ଧିକୁ ବିରୋଧ କରି ପ୍ରତିବାଦ ଚାଲିଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଭୟାବହ ଅଗ୍ନିକାଣ୍ଡରେ ଜଣେ ଲୋକର ମୃତ୍ୟୁ ହୋଇଥିବା ବେଳେ 8 ବକରା ଘର ଜଳିଯାଇଛି। କୋରାପୁଟ ଜିଲ୍ଲା ଗୁଣପୁରର ଏକ ଅସ୍ଥାୟୀ କଲୋନୀରେ ଏଭଳି ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ଜଣେ ଲୋକ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଅଗ୍ନିକାଣ୍ଡରେ 8 ବକରା ଘର ପୋଡ଼ି ପାଉଁଶ ହୋଇଯାଇଥିବା ସହିତ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ିଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ବଦଳିଲା କଟକ ଛତ୍ରବଜାର ପରିବା ମାର୍କେଟର ଠିକଣା, ଅର୍ବାନ୍ ହାଟକୁ ଉଠିଲା ମାର୍କେଟ। 548 ପିଣ୍ଡିରେ ବ୍ୟବସାୟୀଙ୍କ ପସରା, ଗୋଟିଏ ସ୍ଥାନରେ ସବୁ ସୁବିଧାକୁ ନେଇ ଗ୍ରାହକ ଏବଂ ବେପାରୀ ଖୁସ୍। କମିଶନର କହିଲେ ବଢ଼ିବ ପାର୍କିଂ ଓ ପିଣ୍ଡି ବ୍ୟବସ୍ଥା। ପରବର୍ତ୍ତୀ ଅପଡେଟ୍ ରହୁଛି ଆଜି ପର୍ଯ୍ୟଟକଙ୍କ ପାଇଁ ଖୋଲିବ ବାଲେଶ୍ୱର ଜିଲ୍ଲା ନୀଳଗିରିର କୁଳଡିଆ ଅଭୟାରଣ୍ୟ, ସେଥିପାଇଁ ବନ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଥିବା ତଥ୍ୟ ରହୁଛି। ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ମୁଖ୍ୟ ଗେଟ୍ରେ ପର୍ଯ୍ୟଟକମାନଙ୍କୁ ସ୍ୱାଗତ କରିବା ସହିତ ମିଠା ଖୁଆଇବେ ବନ କର୍ମଚାରୀ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ନଭେମ୍ବର 15 12 ଘଣ୍ଟିଆ କୋଶଳ ମହାବନ୍ଦ ଡାକରା ଦିଆଯାଇଛି। ସକାଳ 6 ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ। ଅଖଚକ ସବୁ ବନ୍ଦ ରଖିବାକୁ କୋଶଳ ରାଜ୍ୟ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଜଣାଇ ଦିଆଯାଇଛି। ଦୀର୍ଘ ଦିନ ଧରି ପୂର୍ବାଞ୍ଚଳ ସରକାର ପଶ୍ଚିମ ଓଡ଼ିଶାକୁ ଅବହେଳା କରିଆସୁଛନ୍ତି, ଏପରିକି ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ପ୍ରତି ତାଙ୍କର ଦରଦ ନଥିବା ଅଭିଯୋଗ ଆଣିଛନ୍ତି ପଶ୍ଚିମାଞ୍ଚଳବାସୀ। ସରକାରଙ୍କର ମନୋବୃତ୍ତି ଖୁବ୍ ଶୀଘ୍ର ନ ବଦଳିଲେ କୋଶଳ ମହାବନ୍ଦ ଦୀର୍ଘ ସମୟ ଧରି ଚାଲିବ ବୋଲି ସୂଚନା ରହୁଛି। ଏହି ବନ୍ଦରେ ପଶ୍ଚିମ ଓଡ଼ିଶାର ସବୁ ଲୋକ ସାମିଲ ହେବା ସହିତ କୋଶଳବାଦୀ ସଂଗଠନ ସାମିଲ ହେବାକୁ ଅପିଲ କରିଛି କମିଟି। ତେବେ ଜରୁରୀକାଳୀନ ସେବାକୁ ବାଦ ଦେଇ ସମସ୍ତ ସେବା ବନ୍ଦ ରଖିବାକୁ କମିଟି ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଆଜିଠାରୁ ବା 1 3 ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆଶଙ୍କା ରହିଛି। ବଙ୍ଗୋପସାଗରରୁ ପୂର୍ବାଳି ତରଙ୍ଗ ପ୍ରଭାବରେ ବର୍ଷା ହୋଇପାରେ। ପ୍ରଥମ 2 ମୁଖ୍ୟତଃ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାକୁ ଥିବାବେଳେ 3 ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହୋଇପାରେ ବୋଲି ତଥ୍ୟ ରହୁଛି। ତ ଯାହାକି ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ପୁରୀ ଜିଲ୍ଲାରେ 1 ହାଲକା ବର୍ଷା ହୋଇପାରେ। ତ ସେହିପରି 2 ଦକ୍ଷିଣ ଉପକୂଳ ଓଡ଼ିଶା, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଆଦି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। 3 ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲା ସହିତ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଆଦି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ସୂଚନା ରହୁଛି। ଫଳରେ ରାଜ୍ୟରେ ଥଣ୍ଡା କମିବ ବୋଲି ପୂର୍ବାନୁମାନ କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି ବିରଳ ପ୍ରଜାତିର କଇଁଚ ଅଲିଭ୍ ରିଡ୍ଲେଙ୍କ ଆଗମନ ପାଇଁ ଧାମରାରୁ ଦେବୀ ମୁହାଣ ଏବଂ ଗହିର ମଥାରେ ମାଛଧରା ଉପରେ କଟକଣା ଜାରି କରାଯାଇଥିବା ସୂଚନା ରହୁଛି।
ନଭେମ୍ବର ପହିଲାରୁ ମେ ମାସ 31 ତାରିଖ ପର୍ଯ୍ୟନ୍ତ ଏହି କଟକଣା ରହିବ ବୋଲି ସୂଚନା ରହୁଛି। ମାଛ ଧରା ଏବଂ ଟ୍ରଲର ଚଳାଚଳରେ କଟକଣା ଲଗାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି ଟଙ୍କ ତୋରାଣୀ ସମତେ ମହାପ୍ରସାଦରେ ଅପମିଶ୍ରଣ, ଅଭିଯୋଗ ଆଣିଲା ସୁଆର ମହାସୁଆର ନିଯୋଗ। ପରବର୍ତ୍ତୀ ଅପଡେଟ୍ ରହୁଛି ଗୁଗଲ୍ ପେ ଆଣିଲା ଲୋନ୍ ସୁବିଧା। ତ ଯେଉଁମାନେ ଲୋନ୍ ନେବା ପାଇଁ ଚାହୁଁଛନ୍ତି ସେମାନେ ଗୁଗଲ୍ ପେ ଆପ୍ଲିକେସନ୍ ମାଧ୍ୟମରେ ସଚେତ ଲୋନ୍ରେ ମାନେ ଆରମ୍ଭ ହେଇଛି, ଏହା ମାଧ୍ୟମରେ ଆପଣମାନେ 15,000 ଟଙ୍କାର ଲୋନ୍ ନେଇପାରିବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ପୃଥକୀକରଣ ବର୍ଜ୍ୟ ଦେବା ପାଇଁ ଅନୁରୋଧ, ବିଏମ୍ସି ଆରମ୍ଭ କରିଛି ସଚେତନତା ଅଭିଯାନ। ଓଡ଼ିଶାରେ ରାଜଧାନୀକୁ ସଫାସୁତର ରଖିବା ପାଇଁ ଭୁବନେଶ୍ୱର ବିଏମ୍ସି ତରଫରୁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି, ଯେପରିକି ଆବର୍ଜନା ସଂଗ୍ରହ କରିବା ପାଇଁ ବିଏମ୍ସି ତରଫରୁ ଏକ ଗାଡ଼ି ବୁଲି ଘରୁ ଘରୁ ଅଳିଆ ନେଉଛି। ସାଧାରଣତଃ ଲୋକମାନେ ଓଦା ବର୍ଜ୍ୟବସ୍ତୁ ଏବଂ ଶୁଖିଲା ବର୍ଜ୍ୟବସ୍ତୁକୁ ଗୋଟିଏ ସ୍ଥାନରେ ରଖି ସଫେଇ ଗାଡ଼ିକି ଅଳିଆ ଦିଅନ୍ତି, କିନ୍ତୁ ବିଏମ୍ସି ପକ୍ଷରୁ ସଚେତନତା ଅଭିଯାନ କରାଯାଇଛି ଯେ ଆପଣମାନେ ଓଦା ଏବଂ ଶୁଖିଲାକୁ ଅଲଗା ଅଲଗା କରିକି ଦେବା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଯାତ୍ରୀଙ୍କର ସୁବିଧା ପାଇଁ ଭାରତୀୟ ରେଲୱେର ନିଷ୍ପତ୍ତି, ଦିଲ୍ଲୀ ପାଟନା ପାଇଁ ଚାଲିବ ସ୍ପେଶାଲ ବନ୍ଦେ ଭାରତ ଏକ୍ସପ୍ରେସ୍। ପରବର୍ତ୍ତୀ ଅପଡେଟ୍ ରହୁଛି ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ ନୂଆ ଅଧ୍ୟାୟ, ଏସ୍ସିବିରେ ପ୍ରତିଷ୍ଠା ହେବ ରାଜ୍ୟର ପ୍ରଥମ ବୋନ୍ ବ୍ୟାଙ୍କ, 7 ଦିନ ମଧ୍ୟରେ ଆସିବ ମେସିନ୍ ବୋଲି ତଥ୍ୟ ରହୁଛି। ଆସନ୍ତା 1 ମାସ ମଧ୍ୟରେ ଏସ୍ସିବିରେ ବୋନ୍ ବ୍ୟାଙ୍କ କାର୍ଯ୍ୟକ୍ଷମ ହେବ ବୋଲି କୁହାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଦୁର୍ନୀତି ଭ୍ରଷ୍ଟାଚାର ଓ ବ୍ୟଭିଚାର ବିରୁଦ୍ଧରେ 14 ନଭେମ୍ବର-18 ତାରିଖ ରାଜ୍ୟର ସମସ୍ତ ବ୍ଲକ ଘେରିବ ବିଜେପି ବୋଲି ମନମୋହନ ସାମଲ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି ଆପ୍ର ଜାତୀୟ ଆବାହକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଆସନ୍ତା 2 ନଭେମ୍ବର ଗିରଫ କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଗତକାଲି ଏମିତି ଆଶଙ୍କା ପ୍ରକାଶ କରିଛନ୍ତି ଆପ୍ ନେତା ତଥା ଦିଲ୍ଲୀ ସରକାରରେ ମନ୍ତ୍ରୀ ଥିବା ଅତିଶୀ। ଦିଲ୍ଲୀ ଅବକାରୀ ନୀତିକୁ ନେଇ ରୁଜୁ ହୋଇଥିବା ମନି ଲଣ୍ଡରିଂ ମାମଲାରେ ଇଡି ଅରବିନ୍ଦ କେଜରିୱାଲଙ୍କୁ ସମନ ଜାରି କରିବା ପରେ ଅତିଶୀ ଏଭଳି ଆଶଙ୍କା ପ୍ରକାଶ କରିଥିବା ସୂଚନା ରହୁଛି। ସେ କହିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଇଡି 2 ନଭେମ୍ବର ହାଜର ହେବା ପାଇଁ ସମନ ଜାରି କରିଛି। ପଚରା ଉଚରା ପରେ ତାଙ୍କୁ ସେହିଦିନ ଇଡି ଗିରଫ କରିପାରେ ବୋଲି ରିପୋର୍ଟ ଆସିଛି। ଯଦି କେଜରିୱାଲଙ୍କୁ ଗିରଫ କରାଯାଏ ତାହେଲେ ତାହା ଦୁର୍ନୀତି ଯୋଗୁଁ ନୁହେଁ, ବରଂ ବିଜେପି ବିରୁଦ୍ଧରେ କହିଥିବା ଯୋଗୁଁ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି 1 ନଭେମ୍ବର ବା ଆଜିଠାରୁ ଏହି 6ଟି ବଡ଼ ପରିବର୍ତ୍ତନ ହେବ ଯାହାକି ଆପଣଙ୍କର ପକେଟ୍ ଉପରେ ପ୍ରଭାବ ପଡ଼ିବ। ତ ପ୍ରଥମରେ ରହିଛି LPG ସିଲିଣ୍ଡରର ଦାମ। ତୈଳ କମ୍ପାନୀମାନେ ପ୍ରତିମାସ ପହିଲାରେ ସମୀକ୍ଷା ପରେ ଗ୍ୟାସ୍ ମୂଲ୍ୟ ଘୋଷଣା କରିଥାନ୍ତି। ତ 1 ନଭେମ୍ବରରୁ ଗ୍ୟାସ୍ ସିଲିଣ୍ଡରର ଦାମ ଜାରି କରାଯିବ, ଯେଉଁଥିରେ ବୃଦ୍ଧି ଅଥବା ହ୍ରାସ ସ୍ଥିତି ଦେଖାଦେଇପାରେ, ନଚେତ ଦାମ ଅପରିବର୍ତ୍ତିତ ରହିପାରେ। ଦ୍ୱିତୀୟ ନିୟମ ରହିଛି GST ସହିତ ଜଡ଼ିତ ନିୟମ। 100 କୋଟି ଟଙ୍କା ଅଥବା ତାଠାରୁ ଅଧିକ ଟର୍ନ ଓଭର ଥିବା କମ୍ପାନୀଗୁଡ଼ିକ 30 ଦିନ ମଧ୍ୟରେ ଇ ଚାଲାଣ ପଠାଇଲେ GST ଚାଲାଣ ଅପଲୋଡ଼ କରିବାକୁ ପଡ଼ିବ, ଯାହାକି ନୂଆ ନିୟମ 1 ନଭେମ୍ବର ଲାଗୁ ହେବ। ତୃତୀୟ ନିୟମ ରହିଛି ଲାପଟପ୍ ଟାବଲେଟ୍ ଆମଦାନୀ। ଲାପଟପ୍ ଟାବଲେଟ୍ ଏବଂ ଅନ୍ୟ ଇଲେକ୍ଟ୍ରୋନିକ୍ସ ଉତ୍ପାଦଗୁଡ଼ିକର ଆମଦାନୀର ନିୟମ ପରିବର୍ତ୍ତିତ ହେବା ପାଇଁ ଯାଉଛି। 2023 ସରକାର ଲାପଟପ୍ ଟାବଲେଟ୍ ଓ ବ୍ୟକ୍ତିଗତ କମ୍ପ୍ୟୁଟର ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ଘୋଷଣା କରିଥିଲେ, ପରେ ଏହା ଉପରେ ସ୍ପଷ୍ଟୀକରଣ ଦେଇ ବ୍ୟାନ ଲାଗୁ ନହେଲେ ବି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଆମଦାନୀ ଲାଗି କମ୍ପାନୀଗୁଡ଼ିକୁ ଲାଇସେନ୍ସ ଲାଗି ଆବେଦନ କରିବାକୁ ହେବ ବୋଲି କୁହାଯାଇଛି। ତାପରେ ଯେଉଁ ନିୟମ ରହିଛି ସେୟାରରେ ନେନ୍ଦେନ ଲାଗି କର। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ BSE 1 ନଭେମ୍ବରରୁ ନେନ୍ଦେନ କରକୁ ବଢ଼ାଇବା ପାଇଁ ଯାଉଛି। ତାପରେ ଯେଉଁ ନିୟମ ରହିଛି KYC କରାଇବା ଜରୁରୀ। ଇନ୍ସୁରାନ୍ସ ରେଗୁଲେଟରୀ ଆଣ୍ଡ ଡେଭଲପମେଣ୍ଟ ଅଥରିଟି ଅଫ୍ ଇଣ୍ଡିଆ ସମସ୍ତ ବୀମାଧାରୀଙ୍କ ଲାଗି KYC କରାଇବା ପାଇଁ ଜରୁରୀ କରିଛି। 1 ନଭେମ୍ବରରୁ ଏହି ନିୟମ ଲାଗୁ ହେବ। ତାପରେ ଯେଉଁ ନିୟମ ରହିଛି ବ୍ୟାଙ୍କ ବନ୍ଦ। 1 ନଭେମ୍ବରରେ ଶନିବାର ଏବଂ ରବିବାରକୁ ମିଶାଇ ମୋଟ 15 ଦିନ ବ୍ୟାଙ୍କ ବନ୍ଦ ରହିବ, ତେଣୁ ବ୍ରାଞ୍ଚକୁ ଯିବା ପୂର୍ବରୁ ଛୁଟି ତାଲିକା ଯାଞ୍ଚ କରନ୍ତୁ। ତ ଯାହାକି 1 ନଭେମ୍ବରରୁ ଏହିସବୁ ନୂଆ ନିୟମ ଲାଗୁ ହେବା ପାଇଁ ଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି ମରୁଡ଼ି ଘୋଷଣା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। କାର୍ଯ୍ୟାଳୟକୁ ଧାନ ଗଛ ଫିଙ୍ଗିଲେ ଚାଷୀମାନେ, ଯେଉଁଟା ମାଲକାନଗିରି ଜିଲ୍ଲାରେ ଦେଖିବା ପାଇଁ ମିଳିଛି। ପାଣି ଅଭାବରୁ ମାଟି ଆଁ କରିଛି, ଧାନ ଗଛରେ ରୋଗ ପୋକ ଲାଗି ନଷ୍ଟ ହେଲାଣି ଧାନ। କୃଷି ବିଭାଗ ଅଧିକାରୀଙ୍କୁ ଜଣାଇଲେ ସେମାନେ ଶୁଣୁନାହାନ୍ତି। ଏପରି ସ୍ଥିତିରେ ଋଣ ସୁଝିବା ଚିନ୍ତାରେ ମାଲକାନଗିରି ଚାଷୀମାନେ ଅଛନ୍ତି। ଶେଷରେ ବିସ୍ଫୋରକ ରୂପ ନେଇଥିବା ବେଳେ
ଗତକାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଶହ ଶହ ଚାଷୀ ବୋଲି ସୂଚନା ରହିଛି। ମରୁଡ଼ି ଘୋଷଣା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧାନ ଗଛ ଫୋପାଡ଼ି ପ୍ରତିବାଦ ଜଣାଇଥିବା ସୂଚନା ରହିଛି। ତା ସହିତ ସେମାନେ ଚାଷୀମାନେ ନିଜର ଦାବି ଜଣାଇଥିବା ସୂଚନା ରହିଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ବେଦର ପ୍ରଧାନଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ମାଲକାନଗିରି ଜିଲ୍ଲାକୁ ମରୁଡ଼ି ଘୋଷଣା କରିବା, ଧାନ କ୍ୱିଣ୍ଟାଲ ପିଛା 3,500 ଟଙ୍କା ପ୍ରଦାନ, ଚାଷୀଙ୍କର ଋଣ ଛାଡ଼, ପ୍ରତି ଚାଷୀଙ୍କୁ ମାସିକ ଭତ୍ତା 5,000, ଚାଷ ଜମିକୁ ଜଳସେଚନ ବ୍ୟବସ୍ଥା ଓ ଶାଖା କେନାଲ ଗୁଡ଼ିକୁ ମରାମତି କରିବା ସହିତ ଅନ୍ୟାନ୍ୟ ଦାବି ପତ୍ରରେ ଉଲ୍ଲେଖ କରାଯାଇଥିବା ସୂଚନା ରହୁଛି। ଧାରଣାରୁ ଉଠିବା ପରେ ଚାଷୀ ଧରି ଆସିଥିବା ଧାନ ଗଛ କାର୍ଯ୍ୟାଳୟ ଉପରକୁ ଫୋପାଡ଼ିଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ଜିଓ, ଏୟାରଟେଲ, ଭୋଡ଼ାଫୋନ୍ ଆପଣଙ୍କ ମୋବାଇଲ ବିଲ୍ ବଢ଼ିବା ପାଇଁ ଯାଉଛି। ଟେଲିକମ୍ କମ୍ପାନୀଗୁଡ଼ିକ ପୁଣି ଥରେ ଆପଣଙ୍କର ମୋବାଇଲ ବିଲ୍ ବା ରିଚାର୍ଜ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ଦେଶର ଦୁଇ ବୃହତ୍ତମ ଟେଲିକମ୍ କମ୍ପାନୀ ଏୟାରଟେଲ ଏବଂ ଭୋଡ଼ାଫୋନ୍ ଆଇଡିଆ ହାରାହାରି ରାଜସ୍ୱ ବୃଦ୍ଧି ପାଇଁ ଶୁଳ୍କ ବୃଦ୍ଧି କରିବାକୁ ଚାହୁଁଛନ୍ତି, କିନ୍ତୁ ଦେଶର ସର୍ବବୃହତ୍ ଟେଲିକମ୍ ଅପରେଟର ରିଲିଆନ୍ସ ଜିଓ ଏହା ସପକ୍ଷରେ ନାହିଁ ବୋଲି ସୂଚନା ରହୁଛି। ଜିଓ କହିଛି ଯେ ଏହା ଶୁଳ୍କ ବୃଦ୍ଧି କରିବ ନାହିଁ। କମ୍ପାନୀ କହିଛି ଯେ 5G ଗ୍ରାହକଙ୍କ ପାଇଁ ଶୁଳ୍କ ବୃଦ୍ଧି ସପକ୍ଷରେ ନାହିଁ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 56,700 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 61,850 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। ତ ଯାହାକି ସୁନା ଦର 500 ଟଙ୍କା କମିଥିବା ଆଜି ସୂଚନା ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବାକୁ ଚାହୁଁଛନ୍ତି ସେମାନେ ଗ୍ରୋ ଆପ୍ଲିକେସନରେ ରେଫର କରିକି ପଇସା କମେଇବା ସହିତ ଯଦି ଆପଣମାନେ ଟ୍ରେଡିଂ ଜାଣିଛନ୍ତି ଟ୍ରେଡିଂ କରିକି ମଧ୍ୟ ପଇସା କମେଇ ପାରିବେ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।